ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ଦେଶୀ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ହେଲ୍ଦି ଓ ଟେଷ୍ଟି ରେସିପି ପନିର ପରଠା ବନେଇବା। ଏହି ପରଠା ବନେଇବା ବହୁତ ସହଜ। ଏହାକୁ ଆପଣଙ୍କ ପିଲାଙ୍କ ଲଞ୍ଚ ବକ୍ସରେ ନହେଲେ ଲଞ୍ଚ କିମ୍ବା ଡିନର ସବୁ ସମୟରେ ଖାଇପାରିବେ। ପନିର ପରଠା ବନେଇବା ପାଇଁ ମୁଁ ଏଠି ନେଇଛି 3 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ରିଫାଇନ୍ ତେଲ। ତେଲ ଦେଇ ଏହାକୁ ଭଲ ଭାବେ ଚକଟି ନେବା। ପରେ ଅଳ୍ପ କିଛି ତେଲ ଦେଇ ଏହାକୁ ଭଲ ଭାବେ ଚକଟି ଦେବା, ଫଳରେ ଅଟା ଡୋପ୍ଟି ନରମ ରହିବ। ଦେଖନ୍ତୁ, ଭଲ ଭାବେ ଡୋପ୍ଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ତା ଭିତରେ ଆମେ ପନିର ଷ୍ଟମ୍ପଟି ରେଡ଼ି କରିବା। ମୁଁ ଏଠି ନେଇଛି ପାଖାପାଖି 150 ଗ୍ରାମର ପନିର। ପନିରକୁ ପ୍ରଥମେ କଦୁକସ କରିନେବା। ସେଥିରେ 1 ଚାମଚ ଗରମ ମସଲା, 1 ଚାମଚ ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ପରେ ଏହିଭଳି ଗୁଳା ପ୍ରସ୍ତୁତ କରି ପନିର ଷ୍ଟମ୍ପକୁ ଦେଇ ଏହିଭଳି ଭାବେ ବେଲି ନେବେ। ଏବେ ତାୱା ଗରମ କରି ପରଟାକୁ ଏହିଭଳି ସେକି ନେବେ। ପରଟା କରିବା ପାଇଁ ମୁଁ ଏଠି ଦେଶୀ ଘିଅ ନେଇଛି, ଆପଣ ଚାହିଁଲେ ତେଲର ୟୁଜ୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ପରଠା। ଏହିଭଳି ଅନ୍ୟ ପରଟା ଆମେ ସବୁ ସେକି ନେବା। ପରଟା ସହିତ ଖାଇବା ପାଇଁ ମୁଁ ଏଠି ଧନିଆ ପତ୍ରର ଚଟଣି ବନେଇଛି। ସେଥିପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, କିଛି କଟା ତେନ୍ତୁଳି, ତାର ମଞ୍ଜି ବାହାର କରାଯାଇଛି, 2ଟି କଞ୍ଚା ଲଙ୍କା, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ଚିନି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଧନିଆ ଚଟଣି। ଏବେ ଏହାକୁ ସର୍ଭ କରିନେବା। ଏହିଭଳି ନୂଆ ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।